ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଠି କିସ୍ କଲେ ଝିଅମାନେ ଉତ୍ତେଜିତ ହୁଅନ୍ତି? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। କେଉଁଠି କିସ୍ କଲେ ଝିଅମାନେ ଉତ୍ତେଜିତ ହୁଅନ୍ତି? 5, 4, 3, 2, 1. ଆନ୍ସର୍ଟି ହେଲା ନାଭିରେ। ଏବେ ଯିବା ସେକେଣ୍ଡ କ୍ୱେଶ୍ଚନ୍କୁ। ବିଆର ଉପର ଭାଗଟି କିପରି ଦେଖିବାକୁ? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ବିଆର ଉପର ଭାଗଟି କିପରି ଦେଖିବାକୁ? 5, 4, 3, 2, 1. ଆନ୍ସର୍ଟି ହେଲା ଫେଣି ପରି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଝିଅମାନଙ୍କ ବିଆକୁ ସନ୍ତୁଷ୍ଟ କରିବା ପାଇଁ କେତେ ଲମ୍ବା ବାଣ୍ଡ ଦରକାର? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ଝିଅମାନଙ୍କ ବିଆକୁ ସନ୍ତୁଷ୍ଟ କରିବା ପାଇଁ କେତେ ଲମ୍ବା ବାଣ୍ଡ ଦରକାର? 5, 4, 3, 2, 1. ଆନ୍ସର୍ଟି ହେଲା 12 ଇଞ୍ଚ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଭାଉଜମାନଙ୍କୁ କ'ଣ ଦେଖାଇଲେ ସେମାନେ ପୁରା ଲଙ୍ଗଳା ହୋଇ ଗିହା ଖାଇବା ପାଇଁ ପାଗଳ ହୋଇଯାଆନ୍ତି? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ଭାଉଜମାନଙ୍କୁ କ'ଣ ଦେଖାଇଲେ ସେମାନେ ପୁରା ଲଙ୍ଗଳା ହୋଇ ଗିହା ଖାଇବାକୁ ପାଗଳ ହୋଇଯାଇଥାନ୍ତି? 5, 4, 3, 2, 1. ଆନ୍ସର୍ଟି ହେଲା ପର୍ନ ଭିଡ଼ିଓ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ପୁଅମାନଙ୍କ ବାଣ୍ଡ ଠିଆ ହେଲେ ସେମାନେ କ'ଣ କରିବା ଉଚିତ? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ପୁଅ ପିଲାମାନଙ୍କ ବାଣ୍ଡ ଛିଡ଼ା ହେଲେ ସେମାନେ କ'ଣ କରିବା ଉଚିତ? 5, 4, 3, 2, 1. ଆନ୍ସର୍ଟି ହେଲା ସଙ୍ଗେ ସଙ୍ଗେ ଗାର୍ଲଫ୍ରେଣ୍ଡଙ୍କୁ କଲ୍ କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ମାଳି ସାହିକୁ ଲୋକେ କ'ଣ ପାଇଁ ଯାଆନ୍ତି? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ମାଳି ସାହିକୁ ଲୋକେ କ'ଣ ପାଇଁ ଯାଆନ୍ତି? 5, 4, 3, 2, 1. ଆନ୍ସର୍ଟି ହେଲା ମାଟି ଆଣିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଗୋଟେ ରାତିରେ କେତେ ଥର ଗେହିବା ଉଚିତ? କ୍ୱେଶ୍ଚନ୍ଟି ଆଉ ଥରେ ପଢ଼ିବା। ଗୋଟେ ରାତିରେ କେତେ ଥର ଗେହିବା ଉଚିତ? 5, 4, 3, 2, 1. ଆନ୍ସର୍ଟି ହେଲା ଥରେ।